ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସିଲା ଲଘୁଚାପ ପ୍ରଭାବରେ 4 ଦିନ ପର୍ଯ୍ୟନ୍ତ 28ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ଲଘୁଚାପ ପ୍ରଭାବରେ ରବିବାର ଦିନ କନ୍ଧମାଳ, କଟକ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ନୟାଗଡ଼ରେ ପ୍ରବଳ ବର୍ଷା ହେବ। 28 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ମୟୂରଭଞ୍ଜରେ 70ରୁ 110 ମିଲିମିଟର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ସେହିପରି 29 ତାରିଖରେ ମଧ୍ୟ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଅଧିକ ବର୍ଷା ହେବାର ସମ୍ଭାବନାଟି ରହିଛି। 30 ତାରିଖରେ ମଧ୍ୟ ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ତୁଆକୁତୁଆ ବର୍ଷା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଅଗଷ୍ଟ 1 ତାରିଖରୁ ଲାଗିବ 8ଟି ନୂଆ ନିୟମ। ତେବେ ପ୍ରତି ମାସରେ କିଛି ନା କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସେହିପରି ଅଗଷ୍ଟ ମାସରେ 8ଟି ନୂଆ ନିୟମ ଲାଗିବାକୁ ଯାଉଛି। ଗ୍ୟାସ ସିଲିଣ୍ଡର ମୂଲ୍ୟର ପରିବର୍ତ୍ତନ, କ୍ରେଡିଟ୍ କାର୍ଡ ନିୟମ, ବିଦ୍ୟୁତ୍ ଦେୟ ଇତ୍ୟାଦି ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ ଦର ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱିତୀୟରେ ଜୁଲାଇରେ ଲେଟ୍ ପେମେଣ୍ଟକୁ ନେଇ କ୍ରେଡିଟ୍ କାର୍ଡ ପକ୍ଷରୁ ବିଦ୍ୟୁତ୍ ବିଲ୍, ଭଡ଼ା ଏବଂ ଅନ୍ୟାନ୍ୟ ୟୁଟିଲିଟି କାରବାର ପାଇଁ ନିୟମରେ ପରିବର୍ତ୍ତନ ଆସିଅଛି। ତୃତୀୟରେ HDFC ବ୍ୟାଙ୍କର କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଅଛି। 1 ଅଗଷ୍ଟ 2024ରୁ HDFC ବ୍ୟାଙ୍କ ଦ୍ୱାରା ଟାଟା ନ୍ୟୁ ଇନଫିନିଟି ଏବଂ ଟାଟା ନ୍ୟୁ ପ୍ଲସ୍ କ୍ରେଡିଟ୍ କାର୍ଡରେ ପରିବର୍ତ୍ତନ ହେବାକୁ ଯାଉଛି। ଚତୁର୍ଥରେ EMI ପ୍ରୋସେସିଂ ଚାର୍ଜରେ ପରିବର୍ତ୍ତନ ହେବ। ବିଳମ୍ବ ଦେୟରୁ ରକ୍ଷା ପାଇବା ପାଇଁ ସହଜ କିସ୍ତି ମଧ୍ୟ ଉପଲବ୍ଧ ହେବାକୁ ଯାଉଛି। ପଞ୍ଚମରେ ଗୁଗଲ ମ୍ୟାପ୍ସର ରୁଲ୍ ମଧ୍ୟ ଚେଞ୍ଜ ହେବାକୁ ଯାଉଛି। ଗୁଗଲ ମ୍ୟାପ୍ସ ଦ୍ୱାରା କରାଯାଇଥିବା ନିୟମରେ ବଡ଼ ପରିବର୍ତ୍ତନଟି ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆଜି ଖୋଲିବ ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ତେବେ ଆଜି ଖୋଲିବ ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳଟି ନିଷ୍କାସନ ହେବାକୁ ଯାଉଛି। ଏଥିପାଇଁ ଜଳଭଣ୍ଡାର କର୍ତ୍ତୃପକ୍ଷ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଅଛି। ଏବେ ଜଳଭଣ୍ଡାରରେ 613.58 ଫୁଟ ଜଳ ରହିଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ 2,34,334 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 33,720 କ୍ୟୁସେକ୍ ଜଳ। ପରବର୍ତ୍ତୀ ଖବର ଅଗଷ୍ଟ ମାସରେ ବନ୍ଦ ହେବ ଏତିକି ଦିନ ବ୍ୟାଙ୍କ ସେବା। ତେବେ ଅଗଷ୍ଟ ମାସରେ ଅନେକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ମାସରେ ସାରା ଦେଶରେ ଅନେକ ପ୍ରକାରର ପର୍ବପର୍ବାଣି ପାଳନ କରାଯାଉଅଛି। ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ଅପରପକ୍ଷରେ ଏହି ମାସରେ ରକ୍ଷାବନ୍ଧନ ମଧ୍ୟ ରହିଛି। ଅଗଷ୍ଟ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଜନ୍ମାଷ୍ଟମୀରେ ମଧ୍ୟ ପାଳନ କରାଯିବ। ଏହିସବୁ ପର୍ବ ବ୍ୟତୀତ ରାଜ୍ୟରେ ନିର୍ଦ୍ଦିଷ୍ଟ ପର୍ବ ମଧ୍ୟ ରହିଛି, ଯାହାକୁ ସ୍ଥାନୀୟ ସ୍ତରରେ ଖୁବ୍ ଧୁମଧାମରେ ପାଳନ କରାଯାଉଅଛି। ଏଭଳି ପରିସ୍ଥିତିରେ ଏହିସବୁ ଛୁଟି ଯୋଗୁଁ ଅଗଷ୍ଟ ମାସରେ ଅନେକ ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଛୁଟି ତାଲିକା ଅନୁଯାୟୀ ଅଗଷ୍ଟ ମାସରେ 13ଟି ଛୁଟି ରହିଅଛି। ପରବର୍ତ୍ତୀ ଖବର ଖୁସିର ଖବର, ଲଗାତାର 3 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି। ତେବେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ତେଲେଙ୍ଗାନାରେ ରାଜ୍ୟରେ ଅଗଷ୍ଟ 9କୁ ସର୍ବସାଧାରଣ ଛୁଟି ଘୋଷଣା କରିବାକୁ ଏକ ଆବେଦନ କରାଯାଇଅଛି। ଯଦି ରେବେନ୍ସ ସରକାର ଏହି ପ୍ରସଙ୍ଗରେ ସକାରାତ୍ମକ ପ୍ରତିକ୍ରିୟା କରନ୍ତି, ତେବେ ତାଙ୍କୁ ଅଗଷ୍ଟ 9ରେ ଛୁଟି ମିଳିବାକୁ ଯାଉଛି। ଏହି କାରଣରୁ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଛୁଟି ହୋଇପାରିବ। ଯଦି ଏହା ଘଟେ, ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଖୁସିର ଖବର ରହିଛି। ଯଦି ସରକାର ଅଗଷ୍ଟ 9ରେ ଛୁଟି ଘୋଷଣା କରନ୍ତି, ତେବେ ସେହିଦିନ ଶୁକ୍ରବାର ହେବ, ଅର୍ଥାତ୍ ଦ୍ୱିତୀୟ ଶନିବାର ଅଗଷ୍ଟ 10ରେ ପଡୁଅଛି। ଅର୍ଥାତ୍ ସେହିଦିନ କୌଣସି ବିଦ୍ୟାଳୟ ହେବ ନାହିଁ ଏବଂ ପରଦିନ ଅଗଷ୍ଟ 15 ରବିବାର ପଡୁଥିବାରୁ ସେହିଦିନ ମଧ୍ୟ ଛୁଟି ହେବାକୁ ଯାଉଛି।
परवर्ती खबर बढ़ीज मध्याह्न भोजन मुंड पिछा खर्च। तेज स्कूल छात्र छात्री मानक दि जाउथिबा मध्याह्न भोजन मुंड पिछा मूल्य बढ़ा जाने राज्य सरकार चिंता करुछंती। बीजेडी सभ्य रणेंद्र प्रताप स्वाईं एक लिखित प्रश्न उत्तर में शुक्रवार विधानसभा स्कूल और गणशिक्षा मंत्री नित्यानंद गंड यह सूचनाटी देइछंती। रणेंद्र पचारि वर्तमान मध्याह्न भोजन प्राथमिक विद्यालय छात्र छात्री 5 टंका 90 पैसा और उच्च प्राथमिक विद्यालय छात्र छात्री मानक 8 टंका 82 पैसा दि जाइए। परवर्ती खबर कर्मचारी मानक राज्य सरकार बड़ घोषणा। तेज सरकार राज्यवासी एक खुशी खबर देइछंती। राज्य कर्मचारी खूब शीघ्र डीए घोषणा करा सरकार घोषणा करिसेंती। अगस्त 15 तारिख पर सीएम को परामर्शदाता नरेंद्र रेड्डी कर्मचारी मानक डीए घोषणा करिसेंती। शिक्षक संगठन सह आलोचना करबा पर से सूचना देइछंती। से कहिसेंती जे कृषक मानकर ऋण छाड़ पर तुरंत अगस्त 15 शिक्षक एवं कर्मचारी मानक बकाया डीएटी घोषणा करा जिवो। महंगा भत्ता डीए को सीएम रेवंत रेड्डी निश्चित भाव में वृद्धि करने को प्रतिश्रुति देइछंती। परवर्ती खबर सुना दर कमिबा पर ग्राहक मानकर नाही नथिबा खुशी। आज एकाथरे कमिला 1010 टंका। तेबे आज भारतीय बाजार में 24 कैरेट सुनार दर 10 ग्राम प्रति 68,730 टंका होइतिबा बेले 22 कैरेट सुनार ग्राम पिछा 63,300 टंका रही। भुवनेश्वर 22 कैरेट सुनार दर 63,000 टंकार पहुंची बेले 24 कैरेट सुनार दर 68,730 टंका होइछि। मुंबई 22 कैरेट और 24 कैरेट मूल्य 63,000 टंका और 68,073 टंका थिबा रेकर्ड करा जायथिबा बेले नवा दिल्ली में 63,150 टंका और 68,800 टंका रही। दक्षिण भारतर प्रमुख सहर चेन्नई में 22 कैरेट मूल्य 64,150 टंका थिबा बेले 64 कैरेट मूल्य 69,980 टंका थिबा रेकर्ड